केंद्रीय बीजेपी टीम रे बढ़ुची ओडिया राजनेतांक दबदबा तेबे सर्वप्रथमे आमे कहि रखौ चाहु जेतेबेले बैजयंत पंडा राष्ट्रीय उपाध्यक्ष भाबे दायित्व नैथिले यहा परे संबित पात्र कोहंतु बा अपराजिता षडंगी कथा कोहंतु विश्वेश्वर टुडुंग कथा कोहंतु एमानुंकु देखियोक मिलथिला अनेक दायित्व रे वर्तमान बैजयंत पंडाकु नुवा दायित्व मिलिची आसाम एवं दिल्ली रो प्रभारी भाबे तांकु नुवा नियुक्त कराइची तेबे एने अधिक आलोचना करबा दीपावली रे कोन तांकर मूड रहिची एने अधिक आलोचना करबा राष्ट्रीय उपाध्यक्ष बैजयंत पंडा आम सहित अच्छा सार सर्वप्रथमें कंग्राचुलेट कहबी प्रारंभिक प्रतिक्रिया सार कौन रे भाई भाव राष्ट्रीय उपाध्यक्ष दायित्व संभाले निकट में मणिपुर इलेक्शन निर्वाचन दायित्व संभाले वर्तमान पुणी गोटे गुरु दायित्व मिली प्रारंभिक प्रतिक्रिया सार कौन आप सर्वप्रथम आपण दर्शक मान दीपावली शुभेच्छा जनावि मुम राष्ट्रीय सभापति माननीय जेपी नड्डा को मोर कृतज्ञता जनावि जे से मो विश्वास रखिकी ए प्रकार दायित्व मते देइचंती मु आशा करूची जे आम यशस्वी प्रधानमंत्री आम नेता माननीय मोदी जी को आशीर्वाद सहित एवं आमर अन्यतम बड़ नेता गृहमंत्री श्री अमित शाह आमर संगठन मंत्री श्री बीएल संतोष जी गाइडेंस सहित यही दायित्व निभावापी मु पूरा पूरी भाव प्रयास करी मत निकटे बेस किछि राज्य गुड़ी करे आम दलय कार्यक्रम रे शामिल होबा पई सुजोग मिलिछि किछि राज्य एवं किछि कार्यक्रम को मते मध्य दायित्व दिया हेतला मैनेज करबा पई निकटरे मोर एक्सपीरियंस हेतला मणिपुर रे जोथरे 3.5-4 मास भितरे जो अस्थिरताटा थिला सेटी पॉलिटिकल सेटा स्टेबल हेकी आम ट्रस्ट वोट जितिकी एबे निकट बाय इलेक्शन रे पूरा पूरी भाव क्लीन स्वीप आमर हेछि जो चारोटी स्थान रे आमे देइथुलु आमर प्रार्थी चारोटी जाक आमे जितिचु मणिपुर रे पंचमटी जिए इंडिपेंडेंट आमे जोटी प्रार्थी देइ नथुलु से मध्य आमको समर्थन करिवो आउ अपन ठीक कथा कहिले जे ओडिसा रु मध्य विभिन्न आमर सहकर्मी मानकर जो दायित्व दि जाइए तांकु मध्य मु मोर शुभेच्छा जनाउची जो विश्वास टी करा जाउची ओडिसा रो बीजेपी टीम मेंबर मानक उपरे जातीय स्तर रे मु भावुची एटा बहुत भल ओडिसा पई कारण भारतीय जनता पार्टी बहुत बढ़ी की पृथ्वी रो सबुठारु बड़ राजनैतिक दल हो पारी एवं जो थ्रस्ट एरिया ए गुड़िक नॉर्थ ईस्ट हो ईस्ट हो जो थरे ओडिसा आसुची किबा साउथ हो तो आमर ओडिसा रु जिते नेता यही दायित्व नेबे जातीय स्तर रे यार ओडिसा उपरे मध्य प्रभाव पड़े सर दिन थिला वेस्टर्न इंडिया रे बीजेपी रो दबदबा थिला किंतु नॉर्थ ईस्ट रे सेते दबदबा नथिला किंतु ता स्थिति बदली जाइछि नॉर्थ ईस्ट रे मध्य बीजेपी गुटिए परे गुटिए स्टेट अग्राधिकार करछि आसाम कथा जदि कहिबा 15 वर्षर कांग्रेस गवर्नमेंट को हटे कि वर्तमान सर्वानंद सोनोवाल सेठारे मुख्यमंत्री हिचंती तो सर आसाम बेसी चैलेंजिंग हबो आपनको पई ना न जदि आमे दिल्ली कहिबा सेंटर जहाँ कि समस्तंकर नजर थाए कहीं ना एठी बीजेपी लोकसभा सीट हातौछि सत किंतु विधानसभा रे जदि कहा जइबो सेते आशातीत फल मिलुनी एनसीडी आपनका हात रहिछि तो दुईटा स्टेट भितरु कोटा बेसी चैलेंजिंग हबो आपनको पई देखंतु मो पई सेमती किछि दायित्व छोटो नुह किंबा बड़ नुह मणिपुर एक छोटो राज्य किंतु सेथरे आमर गोटे चैलेंज थिला से भली अन्य कार्यक्रम रे मु आमर दलीय कार्यक्रम रे 6 बड़ बड़ राज्यर दायित्व मध्य नेइथिली किछि मास आगुरु किछि स्पेसिफिक प्रोग्राम गुड़िक पई तो मु बड़ छोटो बोली किछि माने ना आम बीजेपी रे समस्त कार्यकर्ता होउछंती एक्का भली तेणुकरी एटा एई दुईटी राज्यर अन्य अन्य प्रकार जो अच्छी चैलेंजेस अच्छी आसाम एक बड़ राज्य बॉर्डर स्टेट सेठी आगुरु डिस्टर्बेंसेस थिला एबे सत कथा आपण कहउछन्ती एठी हमरो बीजेपी सरकार अच्छी जेमती मणिपुर रे अच्छी जेमती त्रिपुरा रे अच्छी अन्य जगह रे मध्ये अच्छी कोलिशन रे एवं आसाम रो इलेक्शन एबे पाख हे आसलानी आउ 4-5 मास परे आसाम रे इलेक्शन अच्छी दिल्ली रे इलेक्शन एबे पाखरे नाही जहाँ नगर निगम रे इलेक्शन आउरी 1.5 वर्ष परे अच्छी आउ जेहेतु एही वर्ष हेथला असेंबली इलेक्शन सेटा आउरी प्राय 4 वर्ष टु ऊर्ध बाकी अच्छी दिल्ली रो महत्व अलग प्रकार कारण सेटा आसाम भलिया एते बड़ स्टेट नुहो किंतु जेहेतु एटा नेशनल कैपिटल निश्चित भाव या उपरे गोटे फोकस रहे सब बड़ नेता माने एठी अछंती एवं एटा तार अन्य प्रकार रो काम तो मु जो चैलेंज
କି ଯେଉଁ ଦାୟିତ୍ୱ ମୋତେ ଦିଆଯାଏ ମୁଁ ତାକୁ ସିରିୟସ୍ଲି ନେବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି ଏବଂ ଏଇ ଦୁଇଟି ପାଇଁ ମଧ୍ୟ ପ୍ରୟାସ କରିବି। ଆଜି ସକାଳୁ ଆସାମ ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ, ତାଙ୍କ ସହିତ ଆଲୋଚନା କରିଛି। ଦିଲ୍ଲୀର ପ୍ରଦେଶ ସଭାପତି ଆମର ଫୋନ୍ କରିଥିଲେ, ତାଙ୍କ ସହିତ ଆଲୋଚନା ଆରମ୍ଭ ହୋଇସାରିଛି। ଆଉ ଖୁବ୍ ଶୀଘ୍ର ଏବେ ଦିୱାଲୀ ଆଜି କାଲି ଛାଡ଼ିକି କାମ ଆରମ୍ଭ କରିଦେବା। ବୈଜୟନ୍ତ ପଣ୍ଡା ନିଜର କାର୍ଯ୍ୟଶୈଳୀ ପାଇଁ ବେଶ୍ ପରିଚିତ। କୁହାଯାଏ ଯେ ଉପରେ ଗୋଟେ ମାନେ ଇମେଜ୍ ଥାଏ, କିନ୍ତୁ ଭିତରେ ତାଙ୍କର କାର୍ଯ୍ୟ କରିବାର ଶୈଳୀ ବା ଯେଉଁ ପାର୍ଟି ୱାର୍କର୍ଙ୍କୁ ନେଇକି କାମ କରିବାର ଶୈଳୀ ପାଇଁ ତାଙ୍କୁ ବେଶ୍ ଜଣାଶୁଣା ବା ତାଙ୍କୁ ବେଶ୍ ଜଣାଯାଏ। ନିକଟରେ ତା'ର ମଧ୍ୟ ପ୍ରମାଣ ମିଳିଲା ମଣିପୁରରୁ। ତ ସାର୍, ଆସାମରେ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତ ପ୍ରାରମ୍ଭିକ ଟାର୍ଗେଟ୍ ଆପଣଙ୍କର କ'ଣ ରହିବ ସେଠାକାର ଲୋକଙ୍କୁ ନେଇକି? ଦେଖନ୍ତୁ, ମୁଁ ୟା ଉପରେ ପ୍ରତିକ୍ରିୟା ଏବେ ରଖିବା ପାଇଁ ଚାହିଁବି ନାହିଁ, କାହିଁକିନା ମୁଁ ଆଗ ଟିକିଏ ଆସାମ ଯାଇକି ସମସ୍ତଙ୍କ ସହିତ ଭେଟିକି ଆଲୋଚନା କଲା ପରେ ହିଁ ଯାହା ପ୍ରତିକ୍ରିୟା ରଖିପାରିବି। ଏବେ ମୋର ୟା ଉପରେ କିଛି କହିବାଟା ଉଚିତ ହେବନି। ମୁଁ ଏଇ ଇନିସିଆଲ ଫେଜ୍ରେ ବିଭିନ୍ନ ଆମର ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା ହୋଇକି ତାଙ୍କର ସଜେସନ୍ ମାଗୁଛି, ତାଙ୍କର ଆଡ଼ଭାଇସ୍ ମାଗୁଛି। ଆମର ତାପରେ ହିଁ ମୁଁ କିଛି କିଛି ଦିନ ପରେ ହିଁ ଯାହା କିଛି ପ୍ରତିକ୍ରିୟା। ସାର୍, ରାଜ୍ୟ ପାଇଁ କ'ଣ ମେସେଜ୍ ରହିବ, ଯେହେତୁ ରାଜ୍ୟ ନେତାମାନଙ୍କର ଗୁରୁତ୍ୱ ବଢ଼ୁଛି କେନ୍ଦ୍ରୀୟ ଟିମ୍ରେ ବା ବିଜେପି ଟିମ୍ରେ, ତ ରାଜ୍ୟବାସୀଙ୍କ ପାଇଁ ବା ରାଜ୍ୟ ଯେଉଁ କର୍ମୀ ଅଛନ୍ତି ବିଜେପି କର୍ମୀଙ୍କ ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ୍? ଯେଭଳିକି ମୁଁ କହୁଥିଲି, ବିଜେପି ଯେଉଁ ସବୁଠାରୁ ବଡ଼ ଦଳ ହୋଇପାରିଛି ପୃଥିବୀରେ, ଏବେ ଯେଉଁ ଗ୍ରୋଥ୍ ଏରିଆ ଗୁଡ଼ିକ ଅଛି, ଏଥିରେ ଜାତୀୟ ଟିମ୍ରେ ଯେତେବେଳେ ଆମର ଓଡ଼ିଶାରୁ ନେତାମାନଙ୍କୁ ସୁଯୋଗ ମିଳୁଛି, ଏଇଟା ଓଡ଼ିଶା ଉପରେ ବି ନିଶ୍ଚୟ ଗୋଟେ ଇନଡାଇରେକ୍ଟ ପ୍ରଭାବ ପଡ଼ିବ। ତେଣୁକରି ମୋର ବନ୍ଧୁ ସମ୍ବିତ ପାତ୍ର ଏବେ ଦାୟିତ୍ୱ ନେଉଛନ୍ତି ମଣିପୁର ପାଇଁ। ମଣିପୁରରେ ବି ଆଗରେ ଅନ୍ୟ ଇଲେକ୍ସନ୍ ଅଛି, ପୁଣି ଜେନେରାଲ ଇଲେକ୍ସନ୍ ଆସିବ, ସେଠି ଆମକୁ ଯେଉଁ ଏବେ ରିସେଣ୍ଟଲି ସକ୍ସେସ୍ ହୋଇଛି ତାକୁ ସେ ଅନୁସାରେ ରଖିବାକୁ ପଡ଼ିବ। ବିଶେଷ ଟିଡ଼ୁଙ୍କୁ ମିଳିଛି ଦାୟିତ୍ୱ ସହପ୍ରଭାରୀ ଭାବରେ ମଧ୍ୟପ୍ରଦେଶ, ଯେଉଁଟାକି ଏକ ବିରାଟ ବଡ଼ ରାଜ୍ୟ, ସେଠି ମଧ୍ୟ ବହୁତ ଦାୟିତ୍ୱ ରହିଛି। ଏବେ ନିକଟରେ ବହୁତ ସଫଳତା ଆମେ ହାସିଲ କରିଛୁ ବାଇ ଇଲେକ୍ସନ୍ରେ। ତ ଆଉ ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱରର ଏମ୍ପି, ତାଙ୍କୁ ରାଷ୍ଟ୍ରୀୟ ସ୍ତରରେ ସ୍ପୋକ୍ସ ପର୍ସନ୍ ରଖାଯାଇଛି, ତାଙ୍କୁ ଏବେ ଆପଣ ଦେଖିବାକୁ ପାଉଛନ୍ତି ବିଭିନ୍ନ ଟେଲିଭିଜନ ଡିସ୍କସନ୍ରେ। ତ ଏଇସବୁ ଗୁଡ଼ିକ କଣ୍ଟ୍ରିବ୍ୟୁଟ୍ କରିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ପପୁଲାରିଟି ଅଛି, ମୋଦିଜୀଙ୍କର ଯେଉଁ ପପୁଲାରିଟି ସେଇଟା ଅତୁଳନୀୟ। ଆମେ ଗତ 8 ମାସ ଭିତରେ ଆମେ ଦେଖିଛୁ, ଯେତେବେଳେ ଆମେ କୋଅର୍ଡ଼ିନେଟ୍ କରୁଥିଲୁ ଦଳୀୟ କାର୍ଯ୍ୟକ୍ରମ ସବୁ, ଫିଡ୍ ଦ ନିଡି ଆଉ ବିଭିନ୍ନ ଅନ୍ୟ ଅଭିଯାନଗୁଡ଼ିକ, ଲୋକଙ୍କର ଯେଉଁ ସପୋର୍ଟ ଲେଭଲ୍ ଓଡ଼ିଶାରେ ପବ୍ଲିକ୍ର ମୋଦିଜୀଙ୍କ ପାଇଁ, ଏଇଟା ମାନେ ଅତୁଳନୀୟ। ତାକୁ ଆମେ କେମିତି ଗ୍ରାସ୍ ରୁଟ୍ସରେ ଟ୍ରାନ୍ସଲେଟ୍ କରିବା, ତାକୁ ଆମେ କେମିତି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମୋଟିଭେଟ୍ କରିକି ସମସ୍ତଙ୍କୁ ଗୋଟେ ଟିମ୍ ଭାବରେ କାମ କରିବା ପାଇଁ, ତ ଆମର ବହୁତ ସିନିୟର ଲିଡର୍ସ ବି ଅଛନ୍ତି ଓଡ଼ିଶାରୁ, ଯେଉଁମାନେ ଦଳରେ ବହୁ ବର୍ଷ ଦେଇସାରିଛନ୍ତି। ୟୁଥ୍ର ଗୋଟେ ଫ୍ୟାସିନେସନ୍ ରହିଛି ବିଜେପି ପାଇଁ, ମୋଦିଜୀଙ୍କ ପାଇଁ, ଆମେ ଏହାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଓଡ଼ିଶା ଉପରେ ଭଲ ପ୍ରଭାବ ପଡ଼ିବ। ସାର୍, ରାଜ୍ୟ ନେତାମାନଙ୍କ ଗୁରୁତ୍ୱ ବଢ଼ିବା କେଉଁଠି ନା କେଉଁଠି ଗୋଟେ ଇଙ୍ଗିତ କରୁଛି ବା ଇଣ୍ଡିକେଟ୍ କରୁଛି ଯେ ବିଜେପିର ଯେଉଁ ଷ୍ଟ୍ରାଟେଜି ଅଛି ଓଡ଼ିଶା ଦଖଲ ପାଇଁ, ତା ପାଇଁ ଗୋଟେ ଇଏ ବଡ଼ ସକ୍ସେସ୍ର ମାଧ୍ୟମ ହୋଇପାରେ କି? ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ଇଜ୍ ଇମ୍ପୋର୍ଟାଣ୍ଟ ଫର୍ ବିଜେପି। ବିଜେପି କୌଣସି ରାଜ୍ୟକୁ କେବେ କମ୍ ପ୍ରାୟୋରିଟି ଦେଇନାହିଁ, ଛୋଟ ହେଉ ବଡ଼ ହେଉ, କାରଣ ଆମର ଯେଉଁ ଫିଲୋସଫି ସବ୍କା ସାଥ ସବ୍କା ବିକାଶ ସବ୍କା ବିଶ୍ୱାସ, ଆମେ ସବୁଠାରେ ନେଇ ପହଞ୍ଚାଉଛୁ। ଏବଂ ଯେଉଁ ପ୍ରକାର ଆମର ଗ୍ରୋଥ୍ ହୋଇଛି ନିକଟରେ ଓଡ଼ିଶାରେ ମଧ୍ୟ ଏବଂ ୱେଷ୍ଟବେଙ୍ଗଲରେ, ନର୍ଥ ଇଷ୍ଟରେ ତ ହୋଇଛି ହିଁ, ଏବେ ଧୀରେ ଧୀରେ ସାଉଥରେ ବି ହେବାକୁ ଲାଗିଲାଣି, ତ ଓଡ଼ିଶାଟା ଗୋଟେ ହାଇ ପ୍ରାୟୋରିଟି ଷ୍ଟେଟ୍ ଆମ ପାଇଁ। ଏବଂ ଆଗାମୀ ଦିନମାନଙ୍କରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ ବିଜେପି ଫୋକସ୍ ଦେଇକି, ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଥର ନିର୍ବାଚନରେ ବିଜେପି ଶାସନକୁ ଆସିବ ଓଡ଼ିଶାରେ। ଥ୍ୟାଙ୍କ ୟୁ ସାର୍। ଆମ ସହିତ ଥିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଯିଏକି ନିଜର ପ୍ରତିକ୍ରିୟା ରଖୁଥିଲେ। ଦୁଇଟି ଗୁରୁ ଦାୟିତ୍ୱ ବର୍ତ୍ତମାନ ଦୁଇଟି ଷ୍ଟେଟ୍ରେ ତାଙ୍କୁ ମିଳିଛି, ଆଗାମରେ ଆସାମର ନିର୍ବାଚନ ରହିଛି, ତେବେ ଏ ଗୁରୁ ଦାୟିତ୍ୱକୁ ସେ କିଭଳି ଭାବେ ନିର୍ବାହ କରୁଛନ୍ତି, ଆଗାମୀ ଦିନରେ ତାଙ୍କର ଷ୍ଟ୍ରାଟେଜି କ'ଣ ରହୁଛି, ତା ପରବର୍ତ୍ତୀ କଥା। କିନ୍ତୁ ଯେହେତୁ ତାଙ୍କୁ ଦାୟିତ୍ୱ ମିଳିଛି ଏବଂ ରାଜ୍ୟର ନେତା, ତେଣୁ ନିଶ୍ଚିତ ଭାବେ ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଦେଉଛୁ। ଦୀପାବଳିରେ ଏଇ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ସେ ଆଗକୁ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, ଏବଂ ଯେଉଁ ବଡ଼ କଥା କହିଲେ ଯେ ଇଏ ଗୋଟେ ଇଣ୍ଡିକେଟ୍ କରୁଛି ରାଜ୍ୟ ନେତାମାନଙ୍କର ଗୁରୁତ୍ୱ କେନ୍ଦ୍ରୀୟ ଟିମ୍ରେ ବଢ଼ିବା, କେଉଁଠି ନା କେଉଁଠି ପରୋକ୍ଷରେ ବିଜେପିର ଯେଉଁ ଓଡ଼ିଶା ଦଖଲ ଅଭିଯାନ ରହିଛି ତାକୁ କେତେ ସଫଳ ରୂପାୟନ କରୁଛି, ତାହାକୁ କେତେ ଫୁଲଫିଲମେଣ୍ଟ କରୁଛି, ତା ଉପରେ ସମସ୍ତଙ୍କ ରାଜ୍ୟବାସୀଙ୍କ ନଜର ରହିବ। ନୂଆଦିଲ୍ଲୀ କ୍ୟାମେରା ପର୍ସନ୍ ନିରଜଙ୍କ ସହିତ ଗଗନ ଅର୍ଗସ୍ ନ୍ୟୁଜ୍।